ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଏହାକୁ ଭଲ ଭାବିପାରନ୍ତି, ଖରାପ ବି ଭାବିପାରନ୍ତି, କିନ୍ତୁ ମୋତେ ମନକୁ ଛୁଇଁଲା ଆଜି ବୋଲି ଆଜି ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଆମ ଘର ଦୁଆର ମୁହଁକୁ ସକାଳୁ ସକାଳୁ ଯେଉଁ ଅଳିଆ ଗାଡ଼ି ଆସିଥାଏ, ତା ସାଙ୍ଗରେ ଜଣେ ଲେଡ଼ି ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ ଆସିଥାନ୍ତି, ଯିଏକି ଆମ ଘର ଅଳିଆ ନେଇକି ସେ ଗାଡ଼ିରେ ପକାଇଥାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ସେମାନଙ୍କୁ ଛୁଇଁବାକୁ ଘୃଣା କରନ୍ତି। କାହିଁକି ମୁଁ ଜାଣିନି, କେଜାଣି ଘରେ ଆମର ଯେଉଁ ଅଳିଆ ଥାଏ ସେ ଅଳିଆକୁ ଆମେ ତ ନିଜେ ନେଇକି ବାହାରେ ତାଙ୍କୁ ଦେଇଥାଉ ନା, କିନ୍ତୁ ଯେତେବେଳେ ସେଇ ଅଳିଆକୁ ସେମାନେ ଧରି ନିଅନ୍ତି ସେ ଅଛୁଆଁ ହେଇଯାଆନ୍ତି। କିଛି ଲୋକଙ୍କର ମେଣ୍ଟାଲିଟି ଏମିତି କାହିଁକି ଥାଏ ମୁଁ ନିଜେ ବୁଝିପାରେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ମନରେ ଆଘାତ ଦେଇଥାଏ ତାହେଲେ ମୁଁ କ୍ଷମା ମାଗି ନେଉଛି, କିନ୍ତୁ ଏମିତି ବ୍ୟବହାର ତାଙ୍କ ପ୍ରତି କରନ୍ତୁ ନାହିଁ। କାରଣ ସିଏ ବି ଜଣେ ମଣିଷ, ସିଏ ବି ଆମ ପରି ଜଣେ ମଣିଷ, ତାଙ୍କର ବି ମନ ଦୁଃଖ ହୋଇଥାଏ। ଆମେ ଏପରି ବ୍ୟବହାର ତାଙ୍କ ସାଙ୍ଗେ କରିବା ଦ୍ୱାରା ତାଙ୍କର ମନରେ ବହୁତ କଷ୍ଟ ହୁଏ। ସେମାନେ କାହାକୁ କହନ୍ତି ନାହିଁ ସିନା, କିନ୍ତୁ ତାଙ୍କର ମୁହଁକୁ ମୁଁ ବେଳେବେଳେ ଚାହିଁଲେ ଯେମିତି ତାଙ୍କ ମନଟା କେମିତି ଭାଙ୍ଗିଯାଏ। କାରଣ ସେମାନେ ନିଜକୁ ଛୋଟ ମନେ କରନ୍ତି। ଆମେ ଏପରି ବ୍ୟବହାର ତାଙ୍କ ସାଙ୍ଗେ କରିବା ଦ୍ୱାରା ସେ ତାଙ୍କ ମନକୁ ଛୋଟ ଭାବନ୍ତି। ସେ ଭାବନ୍ତି ଆମେ ବୋଧେ ଜଣେ ଅଛୁଆଁ ଜାତି। ଛୁଆଁ ଅଛୁଆଁ ଭେଦଭାବ ରଖିବା ମଣିଷ ମନରେ ଉଚିତ ନୁହେଁ। କାରଣ ମଣିଷ ଜାତି ସମସ୍ତେ ଆମେ ସମାନ। ଆଜି ଅଛେ କାଲି ଚାଲିଯିବା, ଗଲାବେଳେ କେହି କିଛି ନେଇକି ଯିବେନି ଆଜ୍ଞା। ଏ ଭଲ ପାଇବା ଟିକେ ହିଁ ନେଇକି ଯିବା। ଆମେ ଗଲା ପରେ କିଏ ଆମ ପଛରେ ବିପଦ ଭଲ କହିଲେ ଆମେ ଜାଣିବା ଯେ ସେତିକି ହିଁ ଆମର ସମ୍ବଳ। ଏ ଦୁନିଆରେ ଆମେ ସେତିକି ହିଁ କମେଇଛେ। ଯଦି ମୋ କଥା କିଛି ଆପଣମାନଙ୍କୁ ଖରାପ ଲାଗିଥାଏ ତାହେଲେ ନିଶ୍ଚୟ କ୍ଷମା କରିବେ। ଆଉ ଯଦି ଭଲ ଲାଗିଥାଏ କିଛି ଭଲ କମେଣ୍ଟ ମୋତେ ଦେବେ। ରହିଲି, ଜୟ ଜଗନ୍ନାଥ।